ମୁଁ ଆଶିଷ କୁମାର ପଣ୍ଡା, ଏମ୍ କେ ସି ହାଇସ୍କୁଲର ପୁରାତନ ଛାତ୍ର। ମୋ ବାପା ଚାହୁଁଥିଲେ ଯେ ତାଙ୍କ ବାପା ଓ ମାଆଙ୍କ ସ୍ମୃତିରେ ଗୋଟେ ସ୍କଲାରସିପ୍ କରାଯାଉ ପିଲାମାନଙ୍କୁ ପଢ଼ିବା ପାଇଁ। ତେଣୁ ମୁଁ ପ୍ରେରଣା ପାଇଲି ତାଙ୍କଠୁ ଯେ ସିଏ ଯଦି କହୁଛନ୍ତି ତାଙ୍କ ବାପା ମାଆଙ୍କ ପାଇଁ ସ୍କଲାରସିପ୍ କରିବା ପାଇଁ, ମୁଁ କାହିଁକି ମୋ ବାପା ମାଆଙ୍କ ପାଇଁ କରିବିନି। ତେଣୁ ମୁଁ ମୋ ବାପା ମାଆଙ୍କର ମେମୋରିରେ 6 ସ୍କଲାରସିପ୍ ଏମ୍ କେ ସି ହାଇସ୍କୁଲର ଷ୍ଟୁଡେଣ୍ଟକୁ ଦେବା ପାଇଁ ଡିସାଇଡ୍ କରିଛି। ସେଥିରୁ 3 ହେଉଛି ମୋ ମାଆଙ୍କ ନାଁରେ, କ୍ଲାସ୍ 8, 9 ଆଉ 10ରେ, ଆଉ 3 ହେଉଛି ମୋ ବାପାଙ୍କ ମେମୋରିରେ। ଏବଂ ଏଇ ସ୍କଲାରସିପ୍ଟା ମୁଁ ଆଶା କରେ ଯେ ଆମେ ସଷ୍ଟେନ୍ କରିପାରିବୁ ଏବଂ ଏକ୍ସପାଣ୍ଡ କରିପାରିବୁ। ଭଗବାନଙ୍କ କୃପା ଥିଲେ ଆମେ ଏଇଟାକୁ ବଢ଼େଇ କରି ଆଉ 6 ଆର ବର୍ଷରେ କରିବୁ ବୋଲି ଆଶା କରୁଛୁ।